ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ତିନି ରାଶିର ମହିଳାମାନେ ବହୁତ ଭଲ ୱାଇଫ୍ ହୋଇଥାନ୍ତି। ସର୍ବପ୍ରଥମେ ମୁଁ କହିବି କନ୍ୟା ରାଶି। କନ୍ୟା ରାଶିଙ୍କ ବିଷୟରେ କହୁଛି। ଏମାନେ ବହୁତ ଡିଭୋଟେଡ୍ ହେଇଥାନ୍ତି, ଅର୍ଗାନାଇଜ ହୋଇଥାନ୍ତି। ଏମାନେ ବହୁତ ଫ୍ୟାମିଲି ଓରିଏଣ୍ଟେଡ୍ ହେଇଥାନ୍ତି। ଏମାନଙ୍କ ଘର ବହୁତ ସଫା ସୁତୁରା ଏବଂ ନିଟ୍ ଆଣ୍ଡ କ୍ଲିନ୍ ଏମାନେ ରଖିଥାନ୍ତି। ଆଉ ସବୁଠାରୁ ବଡ଼ କଥା ହେଲା, ଏମାନେ ଭଲ ମା ବି ହୋଇଥାନ୍ତି। ଆଉ ସେକେଣ୍ଡରେ ହେଲା ବୃଷ ରାଶି। ଏହି ବୃଷ ରାଶିର ମହିଳାମାନେ ବହୁତ ସୁନ୍ଦର ହୋଇଥାନ୍ତି ଏବଂ ବହୁତ ଇଣ୍ଟେଲିଜେଣ୍ଟ ହୋଇଥାନ୍ତି। ଏମାନେ ଘରକୁ ବହୁତ ଫାଇଦା ପହଞ୍ଚେଇଥାନ୍ତି, କାହିଁକି ନା ଏମାନଙ୍କ ପାଖରେ ବହୁତ ଫାଇନାନ୍ସିଆଲ ନଲେଜ ଥାଏ। ଏମାନଙ୍କ ପାଖରେ ବହୁତ ବୁଝାମଣା ଥାଏ ଯେ ପଇସାକୁ କେମିତି ମ୍ୟାନେଜ କରାଯିବ। ଆଉ ତୃତୀୟରେ ହେଲା ମୀନ ରାଶି। ଏମାନେ ବହୁତ ଇଣ୍ଟେଲିଜେଣ୍ଟ ହୋଇଥାନ୍ତି। ଏମାନେ ପରିବାରକୁ ବହୁତ ଭଲ ଭାବରେ ସମ୍ଭାଳିଥାନ୍ତି। ଏମାନେ ବହୁତ ମଡେଲ ହୋଇଥାନ୍ତି। ଏମାନଙ୍କ ପାଖରେ ବହୁତ ପେସେନ୍ସ ଥାଏ। ଏମାନେ ନିଜର ଅଫିସ କାମକୁ କରିବା ସହିତ ନିଜର ଘର କାମକୁ ବହୁତ ଭଲ ଭାବରେ ସମ୍ଭାଳିଥାନ୍ତି। ଆଉ ଗୋଟିଏ କଥା ହେଲା, ଏମାନେ କାହାରି ସହିତ ତର୍କ ବିତର୍କ କରନ୍ତି ନାହିଁ ଏବଂ ଘରର ମାହୋଲ ଭିତରେ ବହୁତ ଭଲ ଭାବରେ ଆଡଜଷ୍ଟ ହୋଇଯାନ୍ତି। ଆପଣମାନଙ୍କର କେଉଁ ରାଶି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ।